ନମସ୍କାର ଦର୍ଶକ ବନ୍ଧୁ। ବିବାହକୁ ପବିତ୍ର ସଂସ୍କାର ବୋଲି କାହିଁକି କହନ୍ତି ନା, ବେଦର ମତ ଅନୁସାରେ ଦୁଇଟି ଶରୀର, ଦୁଇଟି ମନ, ଦୁଇଟି ହୃଦୟ, ଦୁଇଟି ପ୍ରାଣ ଏବଂ ଦୁଇଟି ଆତ୍ମାର ମିଳନକୁ ପବିତ୍ର ସଂସ୍କାର ବୋଲି କହନ୍ତି। ତେଣୁ ବିବାହ କେବଳ ଜଣେ ଅନ୍ୟ ଜଣଙ୍କର ଶରୀରକୁ ଉପଭୋଗ କରିବା ପାଇଁ ନୁହେଁ, କିନ୍ତୁ ଜୀବନ ସାରା ଜଣେ ଅନ୍ୟ ଜଣଙ୍କର ସୁଖ ଦୁଃଖ, ହସ ଖୁସି ଆଦିରେ ଜଣେ ଅନ୍ୟ ଜଣଙ୍କ ସହିତ ସହଭାଗୀ ହୋଇଥାଏ। ତେଣୁ ଭାରତୀୟ ତେଣୁ କ'ଣ ନା, ବେଦ ମନ୍ତ୍ର ଦ୍ୱାରା ସମ୍ପନ୍ନ ହେଉଥିବା ବିବାହକୁ ବ୍ରାହ୍ମ ବୋଲି କୁହାଯାଏ। ତେଣୁ ଭାରତୀୟ ସଂସ୍କୃତିରେ ଆଠ ପ୍ରକାର ବିବାହ କ'ଣ ନା ପ୍ରଚଳିତ ଅଛି, ଯଥା ବ୍ରାହ୍ମ, ଦେବ, ଆର୍ଣ୍ଣ ଆଉ ପ୍ରଜାପତ୍ୟ, ଅସୁର, ଗନ୍ଧର୍ବ ଏବଂ ପୈଶାଚ ଇତ୍ୟାଦି। ଏହି ଆଠ ପ୍ରକାର ବିବାହ ମଧ୍ୟରୁ ପ୍ରଥମ ଚାରି ପ୍ରକାର ବିବାହ ଉତ୍କୃଷ୍ଟ ଧରଣର ବିବାହ ଏବଂ ଶେଷ ଚାରି ଗୋଟି ନିକୃଷ୍ଟ ଧରଣର ବିବାହ ଅଟେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୀବନରେ ଥରେ। ଜୟ ଜଗନ୍ନାଥ।